ନାଇଁ ଏମିତି ମୁଁ ଠକେଇରେ ମୋବାଇଲ୍ ନେଉଥିଲି ଆଉ। କ'ଣ କ'ଣ କହିକି ଠକୁଥିଲେ ଲୋକଙ୍କୁ? ପୋଲିସ ବାଲା କହିନି, ଏମିତି କହିକିରି ମୁଁ ଖାଲି ମୋବାଇଲ୍ ନେଉଥିଲି। ସେ ପୋଲିସ ବାଲା କହିଲି, ମୁଁ ଏକଲା ଥିଲି, ମୋ ସାଙ୍ଗରେ କେହି ନାହାନ୍ତି। ମୋବାଇଲ ଗୁଡ଼ା ଠକୁଥିଲେ ସେଟା କ'ଣ କରୁଥିଲେ? ତାପରେ ମୁଁ ଘରେ ରଖିଥିଲି ସବୁ ଟ୍ରକ୍ ଡ୍ରାଇଭର ଗୁଡ଼ା ବାହାରେ ଗୁଡ଼େ ଗୁଡ଼େ ଦେଖିଛି। ନାଇଁ ଏମିତି ତ ନେଇ ନାହିଁ, ଏଠି 10-15ଟା ହେଇଥିଲା ଆଉ। ଆଜ୍ଞା ମୋବାଇଲ ଲୋକଙ୍କଠୁ କେମିତି ନେଉଥିଲେ? କେମିତି ନେଉଥିଲେ? ଏମିତି ଆ ଠକିକି ନେଇଯାଏ ଆଉ। ସେମିତି କୁହେ ଆଉ, କେଉଁଠି ଘର ତର ଏମିତି ସେମିତି କହିଲି। ତାପରେ କହେ ମୋବାଇଲଟି କେତେ, ଗୋଟେ ପାଣି ବୋତଲ ଆଣିବୁ ଯାହା କହିବୁ ନେଇଯାଏ ଆଉ। ଏକ୍ୟୁଜ୍କୁ ଆମେ ଧରିଛୁ ଏବଂ ତାଙ୍କଠୁ ଟୋଟାଲ 33ଟା ରିକଭରି ହେଇଛି, ଆଉ ସେଇଟା ଆମେ ଭେରିଫାଏ କରୁଛୁ। ସେ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି ଯେ ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରୁ ସେ ଏଗୁଡ଼ାକ ସେମିତି ବିଭିନ୍ନ ଲୋକଙ୍କଠୁ ନେଇଛନ୍ତି ଆଉ ତାଙ୍କ ପାଖରେ ରଖିଥିଲେ। ମାନେ ପୋଲିସ ବୋଲି ନିଜର ପରିଚୟ ଦେଇକି ଲୋକଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲେ।